ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ସକାଳୁ ଉଠି ବାହାରିଲୁ ଧବଳେଶ୍ୱର ମହାଦେବଙ୍କର ଦର୍ଶନ କରିବା ପାଇଁ। ସାଙ୍ଗମାନେ, ନମସ୍କାର। ଆଜି ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀ ଶ୍ରୀ ମହାଦେବ ଧାମରେ, ଧବଳେଶ୍ୱର। ପୁରା ଫ୍ୟାମିଲି ଆସିଛନ୍ତି। ଇଏ ମୋ ସାନ ବୋଉ, ଇଏ ଆମ ଭଉଣୀ, ଇଏ ମୋ ମା, ଇଏ ଜେଜ। ଜେଜ କାନ୍ଦିବେ, ଆଉ କାହାକୁ କହିସାରିଲିଣି ମୋ ଜେଜ ବୋଲିକି। ଇଏ ମୋ ବୋଉ, ଇଏ ମୋ ବୋଉ। ଆଉ ଆକୁ ତ ଜାଣିଥିବେ, ଇଏ ତ ମୋ ଗୋଟେ ମାତ୍ର ସ୍ତ୍ରୀ, ଧରମପତ୍ନୀ। ଇଏ ହେଉଛି ମୋ ସାନ ଭାଇ। ଗୁଡ଼ାଡ଼ ନା ଟିକେ ମୋ ସାନ ଭାଇ। ଇଏ ହେଉଛନ୍ତି ମୋ ଜେଜ। ସାଙ୍ଗମାନେ, ଦେଖନ୍ତୁ, ଆଜି ସବୁ ଫ୍ୟାମିଲି ଆସିଛନ୍ତି ଧବଳେଶ୍ୱର ପାଖକୁ। କିନ୍ତୁ କାଲି ଆମର ପ୍ଲାନ୍ ଥିଲା, ସେମିତି କିଛି ପ୍ଲାନ୍ ନଥିଲା, ବାସ୍ ମାନସିକ ଥିଲା। ମୋ ମା ମୋ ପାଇଁ ମାନସିକ କରିଥିଲା। ଇଏ ହେଉଛନ୍ତି ମୋ ମା। ଆଉ ଆମେ ଆସିଛୁ ଆଜି ଧବଳେଶ୍ୱର ପାଖକୁ ପୁରା ଫ୍ୟାମିଲି ବୁଲିବା ପାଇଁ। କାଲି ରାତିରେ ପ୍ଲାନ୍ ହେଲା ଆଉ ଗାଡ଼ି ବୁକ୍ କରିକି ସମସ୍ତେ ଆସିଛୁ, ବାବାଙ୍କ ଦର୍ଶନ କରିବୁ। କିନ୍ତୁ ଭାଇ, ଗଭର୍ଣ୍ଣମେଣ୍ଟ ତରଫରୁ ଏଠି ଗାଡ଼ି ବି ସୁବିଧା ଅଛି ବୟସ୍କ ଲୋକଙ୍କ ପାଇଁ। ମୋ ଜେଜେ ମା ଗାଡ଼ିରେ ବସିକି ବର୍ତ୍ତମାନ ଯାଉଛନ୍ତି। ଭାଇ ବି ସର୍ଭିସ୍ ଦେଉଛନ୍ତି। ଗାଡ଼ି ଆଗେ ଆଗେ ଚାଲିଛନ୍ତି, ମୁଁ ପଛରେ ଭିଡ଼ିଓ କରି ଚାଲିଛି। ଦେଖନ୍ତୁ, ଝୁଲା ପୁର ବର୍ତ୍ତମାନ ପୁରା ବନ୍ଦ ହେଇଯାଇଛି। ଭକ୍ତ ବି, ସଣ୍ଡେ ହେଲେ ବି ଭକ୍ତ ବହୁତ ଅଛନ୍ତି। ସମସ୍ତେ ସକାଳୁ ଅଖିଆ ଅପିଆ ଆସି ପୁରା ଶୁଖିଗଲେଣି। ଚାଲି ଚାଲି ସମସ୍ତେ ଚାଲିଛନ୍ତି, ଦେଖନ୍ତୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖାପାଖି ସ୍ଥାନରେ। ଦେଖନ୍ତୁ, ଚାଲି ଚାଲି ଆପଣଙ୍କୁ ଏଇ ଖରାରେ କିନ୍ତୁ ଯିବାକୁ ପଡ଼ିବ। ତା ପାଇଁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ବି ନାହିଁ। ଆଉ ଏଇ ପାହାଡ଼ ଉପରେ ଅବସ୍ଥିତ ପ୍ରଭୁ ଶ୍ରୀ ଧବଳେଶ୍ୱର ମହାଦେବଙ୍କର ମନ୍ଦିର। ସାଙ୍ଗମାନେ, ମନ୍ଦିରକୁ ଯିବା ପୂର୍ବରୁ ଏଇଠି ଆମ ମୁହଁ, ହାତ, ପାଦ ସବୁ ଧୋଇ ଧାଇକି ଆପଣ ଯାଇପାରିବେ। ନନାଙ୍କୁ ମଧ୍ୟ ଧରିବେ। ଆପଣ ଜାଗା ଅନୁସାରେ ନନା ଏଠି ଆଭେଲେବୁଲ୍ ବି ମିଳିଯାଉଛନ୍ତି। କେଉଁ ଜାଗାରୁ ଆପଣ ଆସିଛନ୍ତି, ସେ ଜାଗାର ନନା ବି ଏଠି ପୂଜକ ଅଛନ୍ତି। ଆପଣ ନନାଙ୍କୁ ଧରିବେ, ସେଠି ପୂଜା କରିବେ ମନ୍ଦିରରେ ଯାଇ। ଏଥର ଆମେ ଆସି ପହଞ୍ଚି ଯାଇଛୁ ଭୋଗ ଦୋକାନ ପାଖରେ। ଏଠି ମାତ୍ର 100 ଟଙ୍କାରେ ଭୋଗ ଆରମ୍ଭ ଅଛି। ଆପଣ ଏଠୁ ଭୋଗ ବି ନେଇପାରନ୍ତି ବା ଘରୁ ଆଣିପାରନ୍ତି। ସାଙ୍ଗମାନେ, ଦେଖନ୍ତୁ, ସଣ୍ଡେ ହେଲେ ବି ମଧ୍ୟ କିନ୍ତୁ ଏଠି ଭିଡ଼ର କମ୍ ନାହିଁ। ଯେହେତୁ ଦେଖନ୍ତୁ, ଭକ୍ତମାନେ କେତେ ପରିମାଣର ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ଏଠି ପ୍ରଭୁଙ୍କ ପାଖରେ ଯେଉଁ ମାନସିକ ଆପଣ କରିବେ, ସେ ମାନସିକ ନିଶ୍ଚିନ୍ତ ପୂରଣ ହେବ। ଆଉ ଏଇ ପ୍ରଥାଟି ପୂର୍ବ କାଳରୁ ମନାଯାଇଛି। ଏଠି ଆମେ ସମସ୍ତେ ଟିକେ ଗ୍ରୁପ୍ ଫଟୋ ନେଇଯାଇଥିଲୁ। ଆଉ ସେଥିରେ ମୁଁ ନାହିଁ, ଯେହେତୁ ମୁଁ କ୍ୟାମେରା ଧରିକି ଫଟୋ ସୁଟ୍ ବା ଭିଡ଼ିଓ ରେକର୍ଡ଼ିଂ କରୁଛି। ଏଥର ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ପ୍ରଭୁ ଶ୍ରୀ ମହାଦେବ ଧବଳେଶ୍ୱରଙ୍କର ପ୍ରସାଦ ଖାଇବା ପାଇଁ, ଯାହାଥିରେ ମାତ୍ର 100 ଟଙ୍କାରେ ଅନ୍ନ, ଡାଲମା, ଆଉ ଖଟା, କ୍ଷୀରି ଆଉ ଗୋଟେ ତରକାରୀ ମଧ୍ୟ ଆପଣଙ୍କୁ ଦିଆଯାଇଥାଏ। ତ ସାଙ୍ଗମାନେ, ଏଠି ଅଛି ପ୍ରଭୁ ଶ୍ରୀ ସଙ୍କଟମୋଚନ ହନୁମାନଙ୍କ ମନ୍ଦିର, ଯାହାଟି ନଈ କୂଳରେ ଅବସ୍ଥିତ। ଆପଣ ଏଠି ନିଶ୍ଚିନ୍ତ ଆସି ଦର୍ଶନ କରିକି ଯାଇପାରନ୍ତି। ତ ସାଙ୍ଗମାନେ, ଏଥର ଆମେ ଚାଲିଲୁ ପ୍ରଭୁ ଶ୍ରୀ ଶ୍ରୀ ମହାଦେବ ବୁଢ଼ାଲିଙ୍ଗଙ୍କର ଦର୍ଶନ କରିବା ପାଇଁ। ସାଙ୍ଗମାନେ, ମହାଦେବଙ୍କ ନଈ କୂଳରେ ଏଠି ବୋଟିଂର ସୁବିଧା ମଧ୍ୟ ରହିଛି। ଆପଣ ଆସିକି ଏଠିକି ବୋଟିଂ କରିପାରନ୍ତି। ପର୍ ପର୍ସନ୍ 50 ରୁପିସ୍ ଚାର୍ଜ ଅଛି। ଆପଣ ଏଇ ସୁନ୍ଦର ନେଚରର ମଜା ମଧ୍ୟ ନେଇପାରନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମେ ମହାଦେବଙ୍କର ପୂଜା କରି ଆଣିଥିବା ପ୍ରସାଦରୁ କିଛି ନନ୍ଦୀ ମହାପ୍ରଭୁଙ୍କୁ ମୋ ଭଉଣୀ ଖୁଆଇ ଦେଉଛି। ସାଙ୍ଗମାନେ, ଏଠି ଗରମ ହେଉଥିବାରୁ ଦେଖନ୍ତୁ, ଏ ମଉସା ଜଣକ କାଙ୍କୁଡ଼ି ବିକୁଛନ୍ତି। ଆଉ ସେ କାଙ୍କୁଡ଼ି ଖାଇ ଆମକୁ ଟିକେ ମଧ୍ୟ ଶାନ୍ତି ବି ମଧ୍ୟ ଲାଗିଥିଲା। ତେଣୁକରି ସମସ୍ତେ ମିଶି ଏଠି କାଙ୍କୁଡ଼ି ଖାଇଲୁ। କାଙ୍କୁଡ଼ି ଖାଇ ତ ସାଙ୍ଗମାନେ, ଯିବା ରାସ୍ତାରେ ସମସ୍ତେ ମିଶି କିଛି ଭଲ ଲାଗିଲା ଦୋକାନଟି ପଶିକି କିଣାକିଣି କଲେ। କିନ୍ତୁ ମହାଦେବଙ୍କ ନିକଟକୁ ଯାଉଛନ୍ତି ନନ୍ଦୀ ମହାରାଜ। ଆଜି ଆମର ଯାତ୍ରାଟି ସଫଳତା ସହିତ ସମ୍ପୂର୍ଣ୍ଣ ହେଲା। ଆମେ ଏବେ ଚାଲିଲୁ ଆମ ଘରକୁ। ମୁଁ ଭିଡ଼ିଓଟି ଏଇଠି ଶେଷ କରୁଛି। ବନ୍ଧୁଗଣ, କେମିତି ଲାଗିଲା ଆମର ଏଇ ଭିଡ଼ିଓଟି, ମୋତେ ସବସ୍କ୍ରାଇବ୍ କରି, ଆମ ଚ୍ୟାନେଲକୁ ଲାଇକ୍ କରିକି କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ।